ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ୟୁଟ୍ୟୁବ୍ର ଫାଷ୍ଟ ମିନି ବ୍ଲଗ୍। ତ ମୋତେ ବି ସେମିତି ସପୋର୍ଟ କର, ବାକି ୟୁଟ୍ୟୁବର୍ମାନଙ୍କୁ ଯେମିତି ସପୋର୍ଟ କରୁଛନ୍ତି। ବାପା ଆଣିଥିଲେ ଛତୁ। ତ ମୁଁ ଛତୁ ପ୍ରଥମେ ଧୋଇକି, କଢ଼େଇ ଗରମ ହେଲା ପରେ ତେଲ ଦେଇକି ମୁଁ ପ୍ରଥମେ ଛତୁକୁ ଭଜା କରିଦେବି। ଭାଜିଲା ପରେ କିଛି ପାତ୍ର ନେଇକି ମୁଁ ସେଠି କାଢ଼ିଦେବି। ଯଦି ଛତୁକୁ ପ୍ରଥମେ ଭାଜି ନ ଦେବା, ତାହେଲେ ତା'ର ପାଣି ଆସିଯାଏ, ତରକାରୀଟା ଭଲ ଲାଗେନି। ସେଥିପାଇଁ ମୁଁ ପ୍ରଥମେ ଛତୁକୁ ଭାଜି ଦିଏ, ତାହେଲେ ତରକାରୀଟା ଆରମ୍ଭ କରେ। ମୁଁ ପ୍ରଥମେ ସୋରିଷ, କଞ୍ଚା ଲଙ୍କା ଆଉ ପିଆଜ ଦେଇକି ଭାଜୁଛି। ଆଉ ଏ ଚ୍ୟାନେଲରେ କୁକିଂ ରେସିପି ଭିଡ଼ିଓ ଆସିବ। ତାପରେ ମୁଁ ଦେଇଦେଲି ମସଲା। ମସଲାରୁ ଯେପର୍ଯ୍ୟନ୍ତ ତେଲ ବାହାରିବନି, ମସଲାଟା ପରଫେକ୍ଟ ହେଇନି ବୋଲି ଆମେ ଜାଣିପାରିବା। ମସଲା ଟିକେ ହେଲା ପରେ ମୁଁ ଏବେ ହଳଦୀ ଗୁଣ୍ଡ ଦେଇକି ପୁଣି ଆଉ ଥରେ ଗଲେ ଘାଣ୍ଟି ଦେଉଛି। ଏଇଟା ମୋର ଫାଷ୍ଟ ଭିଡ଼ିଓ, ତ ଟିକେ ମୋତେ ବି ସାହାଯ୍ୟ କରିବେ। ଆଳୁ ଆଉ ଛତୁକୁ ଦେଇକି ଏବେ ମୁଁ ଘାଣ୍ଟି ଦେଉଛି, କାହିଁକି ନା ଯଦି ନ ଘାଣ୍ଟିବି ତଲେ ଲାଗିଯିବ। ଚିକେନ୍ ମସଲା ଜେଗୁରୁ ଦେଇକି ଗୋଲେ ଘାଣ୍ଟି ଦେଇକି ମୁଁ ପାଣି ଏବେ ଲୁଣ ଦେଇକି କିଛି ସମୟ ଫୁଟେଇବାକୁ ଦେବି। ଫୁଟିଲା ପରେ ଆମ ତରକାରୀଟା ରେଡ଼ି ହେଇଯିବ। ତ ମୁଁ ଏମିତି ଏକା ମୋ ଛତୁ ତରକାରୀ ବନାଏ। ଆପଣମାନେ କେମିତି ବନାନ୍ତି, ନିହାତି କମେଣ୍ଟରେ କହିବେ।